ପିଆଜ ରୁଟି ବାଲି ଡାହାଣୀ ଏକ ଏମିତି ଭୟାନକ ଘଟଣା କିଛି ବର୍ଷ ପୂର୍ବରୁ ଦିଲ୍ଲୀ ସମେତ ପୁରା ଭାରତରେ ଆତଙ୍କ ଖେଳାଉଥିଲା। କୁହାଯାଏ ସେହି ସମୟରେ ପିଆଜ ରୁଟି ବାଲି ଡାହାଣୀ ରାତ୍ର ସମୟରେ ଲୋକଙ୍କ ଘରକୁ ଯାଇ କବାଟ ଠକ୍ ଠକ୍ କରେ। ଲୋକଙ୍କୁ ତାଙ୍କ ନାଁ ଧରି ପିଆଜ ରୁଟି ମାଗେ। ଯିଏ କବାଟ ଖୋଲି ପିଆଜ ରୁଟି ଦେଇଦିଏ 3 ଦିନ ଭିତରେ ତାର ମୃତ୍ୟୁ ହୋଇଯାଏ। ଏହି ଘଟଣା 1900ରୁ 2000 ମସିହା ଭିତରେ ଆମେ ଛୋଟ ଥିବା ସମୟରେ ଜାଣିଛନ୍ତି, ଯାହା ଆମ ଓଡ଼ିଶାରେ ମଧ୍ୟ ପିଆଜ ଭୂତ ନାମରେ ବେଶ ଜଣାଶୁଣା ଥିଲା। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଏହି ଡାହାଣୀ ପିଆଜ ରୁଟି କାହିଁକି ମାଗୁଥିଲା। ପ୍ରକୃତରେ ଏହା ଏକ ସତ୍ୟ ଘଟଣା ଥିଲା ନା ଏହା କେବଳ ଲୋକମାନଙ୍କ ଭ୍ରମ ଥିଲା? ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ପିଆଜ ରୁଟି ବାଲି ଡାହାଣୀର ଚର୍ଚ୍ଚା ଇତିହାସରେ ଅନେକ ଥର ହୋଇସାରିଛି। ଏହି ଘଟଣାକୁ ଖାସ କରି 2005 ମସିହାରେ ନୋଟିସ୍ କରାଯାଇଥିଲା। ଆଉ ଏହି ଘଟଣାକୁ ନେଇ ଇଣ୍ଡିଆ ଟୁଡେ, ହିନ୍ଦୁସ୍ତାନ ଟାଇମ୍, ନବଭାରତ ଏବଂ ଦୈନିକ ଭାସ୍କର ଭଳି ନ୍ୟୁଜ୍ ପେପର ଏହି ଷ୍ଟୋରିକୁ କଭର କରିଥିଲେ। ଏହି ଡାହାଣୀର ଉତ୍ପତ୍ତି ବିଷୟରେ ଜାଣିବାକୁ ହେଲେ ଆମକୁ ଇତିହାସକୁ ଯିବାକୁ ପଡ଼ିବ। ଆଜିଠାରୁ ପ୍ରାୟ 150 ବର୍ଷ ପୂର୍ବରୁ ଉତ୍ତରପ୍ରଦେଶର ଗୋଟିଏ ଛୋଟିଆ ଗାଁରେ ଜଣେ ମହିଳା ଏବଂ ତାର 2ଟି ସନ୍ତାନ ରହୁଥିଲେ। ଗାଁରେ ରହୁଥିବା ବାକି ଲୋକମାନେ ମହିଳାଙ୍କୁ ଦେଖି ଅଜବ ମାନୁଥିଲେ, କାରଣ ଏହି ମହିଳାର ଚାଲିଚଳନ ନର୍ମାଲ ଲୋକଠାରୁ ଅଲଗା ଥିଲା। ମହିଳା ଜଣକ ତାର ନିଜର ଗୋଟିଏ ସନ୍ତାନକୁ ବହୁତ କଷ୍ଟ ଦେଇ ମାରିଥିଲା। ସେଥିପାଇଁ ଗାଁରେ ରହୁଥିବା ବାକି ଲୋକ ତାଠାରୁ ଦୂରରେ ରହୁଥିଲେ। ଆଉ ସେହି ମହିଳା ଜଣକ ଗାଁଠାରୁ ଦୂରରେ ଗୋଟିଏ ଚାଳ ଘରେ ଏକା ରହୁଥିଲା। ଅଚାନକ ଗାଁରେ ରହୁଥିବା ଲୋକମାନେ ନୋଟିସ୍ କଲେ ଯେ ତାଙ୍କ ଘରୁ ପିଆଜ ରୁଟି ଚୋରି ହେଉଛି। କିନ୍ତୁ ଲୋକେ ଜାଣିପାରନ୍ତି ନାହିଁ ଯେ ପ୍ରକୃତରେ ତାଙ୍କ ଘରୁ ପିଆଜ ରୁଟି କିଏ ନିଏ। ଏହି ଘଟଣା ବଢ଼ିବାରେ ଲାଗିଲା ଆଉ ଏହି ବିଷୟ ଗାଁର ପଞ୍ଚାୟତରେ ପହଞ୍ଚିଲା। ସରପଞ୍ଚ ଏହି ବିଷୟକୁ ପତ୍ତା ଲଗାଇବା ପାଇଁ ଯାଞ୍ଚ ଆରମ୍ଭ କଲେ। ଯେମିତି ଲୋକମାନେ ଏହି ମହିଳାର ଘରେ ଆସି ପହଞ୍ଚିଲେ, ତା ଘରୁ ବହୁତ ଜୋରରେ ଦୁର୍ଗନ୍ଧ ଆସୁଥିଲା। ଭିତରର ଦୃଶ୍ୟ ବହୁତ ଭୟଙ୍କର ଥିଲା। ସେଠାରେ ଅନେକ ପିଆଜ ଏବଂ ରୁଟି ସଢ଼ୁଥିବାର ଦେଖିଲେ। ସେମାନେ ଦେଖିଲେ ଯେ ମହିଳାର 2ଟି ସନ୍ତାନର ଶବ ବି ପଡ଼ିଛି। ଆଉ ସେହି ମହିଳା ସେହି ଶବକୁ ଧୀରେ ଧୀରେ ଖାଉଛି। ଗାଁର ଲୋକମାନେ ଏହିସବୁ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ମହିଳାଙ୍କୁ ମାରିବା ପାଇଁ ତା ପଛରେ ଦୌଡ଼ିଲେ। ମହିଳା ଜଣକ ଦୌଡ଼ି ଦୌଡ଼ି ଥକିଗଲା ପରେ ଗାଁର ଲୋକମାନେ ତାକୁ ଧରିଲେ ଆଉ ସେହି ମହିଳାକୁ ଗଛରେ ବାନ୍ଧି ଜିଅନ୍ତା ଜାଳିଦେଲେ। ମରିବା ସମୟରେ ମହିଳା ଜଣକ ଅଭିଶାପ ଦେଲା ଯେ ଏହି ଗାଁରେ କୌଣସି ଲୋକ ବଞ୍ଚିବେ ନାହିଁ ଆଉ ଏହି ଗାଁ ଗୋଟିଏ ଶ୍ମଶାନରେ ପରିଣତ ହୋଇଯିବ। ସେହି ମହିଳା ମରିବା ପରେ ସତରେ ସେଇଆ ହିଁ ହେଲା। କିଛି ଦିନ ପରେ ଗାଁର ପାଖାପାଖି ସ୍ଥାନରେ ଗୋଟିଏ ବୁଢ଼ୀ ଡାହାଣୀ ଥିବା କଥା ଚର୍ଚ୍ଚା ହେଲା, ଯିଏ ରାତ୍ରି ସମୟରେ ଲୋକଙ୍କୁ ପିଆଜ ଏବଂ ରୁଟି ମାଗୁଥିଲା। କୁହାଯାଏ ସମୟ ସମୟରେ ଏହି ଡାହାଣୀ ଆସେ, ପିଆଜ ରୁଟି ମାଗି କିଛି ଲୋକଙ୍କ ଜୀବନ ନେଇକି ହିଁ ଯାଏ। କିଛି ଦିନ ପରେ 1985 ମସିହାରେ ଉତ୍ତରପ୍ରଦେଶର ସହରରେ ଏହି କାହାଣୀ ଚର୍ଚ୍ଚା ହେବାରେ ଲାଗିଲା ଯେ ରାତ୍ର ସମୟରେ ଗୋଟିଏ ବୁଢ଼ୀ ମହିଳା ଲୋକଙ୍କ ଘରକୁ ଯାଏ, କବାଟକୁ ଠକ୍ ଠକ୍ କରି ତାଙ୍କ ନାଁ ଧରି ଡାକେ ଆଉ ପିଆଜ ରୁଟି ମାଗେ। ପିଆଜ ଦେଉଥିବା ଲୋକଙ୍କ ପରବର୍ତ୍ତୀ 3 ଦିନ ଭିତରେ ମୃତ୍ୟୁ ହୋଇଯାଏ। ଏହି ଘଟଣାକୁ ନେଇ ବିଦ୍ୱାନ ପଣ୍ଡିତଙ୍କ ଠାରୁ ଉପାୟ ନେବା ପରେ ଲୋକେ ନିଜ କାନ୍ଥରେ ହଳଦୀର ଛାପ ଲଗାଇଲେ, କାରଣ ସେହି ସମୟରେ ଏମିତି ମାନାଯାଉଥିଲା ଯେ ହଳଦୀର ଛାପ ଦେଖି ଡାହାଣୀ ଘରକୁ ଆସିନଥାଏ। ପାଖାପାଖି 1 ମାସ ଧରି ଏହି ଘଟଣା ଜାରି ରହିବା ପରେ ପୁଣି ସବୁ ନର୍ମାଲ ହୋଇଗଲା। ଫ୍ରେଣ୍ଡସ୍, ପୁଣି 2005 ମସିହାରେ ଏହି ଘଟଣା ଦିଲ୍ଲୀରେ ଆରମ୍ଭ ହେଲା। କୁହାଯାଉଥିଲା ପୂର୍ବ ଭଳି ଜଣେ ବୁଢ଼ୀ ମହିଳା ଅର୍ଦ୍ଧରାତ୍ର ସମୟରେ ଲୋକଙ୍କ ଘରକୁ ଆସି ପିଆଜ ରୁଟି ମାଗେ। ଆଉ ଏହି ବୁଢ଼ୀ ମହିଳାଙ୍କୁ କିଛି ଲୋକ ଦେଖିଥିବାର ମଧ୍ୟ ଦାବା କରିଥିଲେ। ପୋଲିସ, ଲୟର ଏବଂ ଗଭର୍ଣ୍ଣମେଣ୍ଟ ଅଫିସର ଭଳି ଲୋକ ମଧ୍ୟ ଏହି ଘଟଣାକୁ ସତ ବୋଲି ଦାବା କଲେ। ଏହି ଡାହାଣୀର ଭୟ ଏତେ ଥିଲା ଯେ ଘରର ଛୋଟ ପିଲାମାନଙ୍କୁ ବାହାରକୁ ଖେଳିଯିବାକୁ ମନା କରାଯାଉଥିଲା। ଲୋକମାନେ ମଧ୍ୟ ସନ୍ଧ୍ୟା ହେବା ପୂର୍ବରୁ ନିଜର କାମ ସାରି ଘରକୁ ଫେରି ଆସୁଥିଲେ। ଏହି ଡାହାଣୀର ପ୍ରକୋପରୁ ବଞ୍ଚିବା ପାଇଁ ଲୋକମାନେ ହଳଦୀର ଛାପ ଲଗାଇବା ସହିତ ଏକଜୁଟ ହୋଇ ନିଜ ନିଜ ଇଲାକାରେ ମିଳିତ ଭାବେ ଜଗୁଥିଲେ। କିଛି ଦିନ ଧରି ଏହିଭଳି ଘଟଣା ଚାଲିବା ପରେ ପୁଣି ପୂର୍ବ ଭଳି ସବୁ ଠିକ୍ ହୋଇଗଲା। ଏହି ଘଟଣାକୁ ନେଇ କିଛି ସର୍ଟସ୍ ଫିଲ୍ମ ଏବଂ ଏପିସୋଡ ମଧ୍ୟ ତିଆରି କରାଯାଇଛି। ଫ୍ରେଣ୍ଡସ୍, ଯଦି ଏହି ଘଟଣାର ପ୍ରକୃତ ସତ ବିଷୟରେ ଜାଣିବା,
ତେବେ ଅନେକ ସୁପର ନ୍ୟାଚୁରାଲ ଘଟଣା ଭଳି ଏହି କେସ୍ ମଧ୍ୟ ଲୋକମାନଙ୍କ ବିଚାର ଉପରେ ନିର୍ଭର କରେ। କିଛି ଲୋକଙ୍କ ମତରେ ଏହା ଗୋଟିଏ ଭ୍ରମ। ଲୋକେ ଏହି ଘଟଣାକୁ କେବଳ ଇମାଜିନ୍ କରନ୍ତି। ଏହି ଷ୍ଟୋରିକୁ ଶୁଣି ଲୋକମାନେ କେବଳ ଇମାଜିନ୍ କରନ୍ତି ଯେ ଏହି ଘଟଣା ଆମ ସହିତ ଘଟୁଛି। ଏହି ଅନ୍ଧବିଶ୍ୱାସ ଦୁନିଆରେ ବ୍ୟାପି ଯାଇଛି, ଯାହାଦ୍ୱାରା ସମସ୍ତେ ଭୟଭୀତ ହେଉଛନ୍ତି। ଏମିତି ବି କିଛି ଲୋକ ଥିଲେ, ସେମାନେ ପ୍ରମାଣ କରି କହୁଥିଲେ ଯେ ଆମେ ଏହି ବୁଢ଼ୀ ମହିଳାଙ୍କୁ ନିଜ ଆଖିରେ ଦେଖିଛୁ। ଆଜି ବି ଦିଲ୍ଲୀରେ ଏମିତି କିଛି ଲୋକ ଅଛନ୍ତି, ସେମାନେ କହନ୍ତି ଯେ ଏହି ଡାହାଣୀ ଯୋଗୁଁ ସେହି ସମୟରେ ଆମେ ଆମ ନିଜ ଲୋକଙ୍କୁ ହରେଇଛୁ। ତାଙ୍କ ମତରେ ମଣିଷ ଥିବା ଭଳି ଡାହାଣୀ ଥିବା କଥା ମଧ୍ୟ ସତ। ଫ୍ରେଣ୍ଡସ୍, ଆମେ ଛୋଟ ଥିବା ସମୟରେ ଓଡ଼ିଶା ସମେତ ଅନେକ ରାଜ୍ୟରୁ ଏହି କେସ୍ ଆସିଥିବା କଥା ଆମେ ଶୁଣିଛନ୍ତି। ଏହି ଘଟଣାକୁ ନେଇ ଏହା ବି ପ୍ରମାଣିତ ହୁଏ ଯେ ଏଥିରେ ଅନ୍ଧବିଶ୍ୱାସ ସାମିଲ ରହିଛି। ହୋଇଥାଇପାରେ ଏହି କାହାଣୀର ଫାଇଦା ଉଠାଇ କିଛି ଲୋକ ଅନ୍ୟମାନଙ୍କୁ ଡରାଉଥାଇ ପାରନ୍ତି। କେବେ କାନ୍ଥରେ ଅନ୍ୟମାନଙ୍କ ନାଁ ରେଡ୍ ଇଙ୍କରେ ଲେଖି ସେହି ନାଁକୁ କ୍ରସ୍ କରାଯାଉଥିଲା, ତ କେବେ ଭୟ ଲାଗିବା ଭଳି ଅଜବ ଲେଟର ଲେଖି ଘରେ ଫୋପାଡ଼ା ଯାଉଥିଲା। ବାକି ସୁପର ନ୍ୟାଚୁରାଲ ଘଟଣା ଭଳି ଆପଣମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଏହି ଘଟଣା କେତେ ସତ। କିନ୍ତୁ ଆମେ ଆପଣମାନଙ୍କୁ ଆମ ମତ ଏବଂ ବିଜ୍ଞାନର ମତ କହିପାରିବୁ। ବିଜ୍ଞାନ ଏହିଭଳି ସୁପର ନ୍ୟାଚୁରାଲ ଘଟଣାକୁ ଜମା ବିଶ୍ୱାସ କରେ ନାହିଁ। ଆମ ମତରେ ଏହି ଘଟଣାକୁ ନେଇ ଅନ୍ଧବିଶ୍ୱାସ ସାମିଲ ଥାଇପାରେ। ଏହି ଡାହାଣୀ ସମ୍ପୂର୍ଣ୍ଣ ମିଛ ବୋଲି ଆମେ ଆପଣଙ୍କୁ କହିପାରିବୁ ନାହିଁ, କାରଣ ଆମେ ଏହି ଡାହାଣୀକୁ ନିଜ ଆଖିରେ ଦେଖିନୁ। ଆଉ ଯେଉଁମାନେ ଦେଖିଥିବାର ଦାବା କରିଛନ୍ତି ସେମାନଙ୍କୁ ଭୁଲ ବୋଲି କହିପାରିବୁ ନାହିଁ। ହୋଇଥାଇପାରେ ଯେ ଏହି ଘଟଣା ସତ ହୋଇଥିବ, କାରଣ ବିନା ନିଆଁରେ କେବେ ଧୂଆଁ ବାହାରି ନଥାଏ। ଏଇଆ ବି ହୋଇଥାଇପାରେ ଯେ ଏହି ଘଟଣା କିଛି ଇଲାକାରେ ହୋଇଥିବ ଆଉ ଏହି କାହାଣୀକୁ ପୁରା ଭାରତରେ ବିସ୍ତାର କରାଯାଇଥିବ। କିନ୍ତୁ ଏହି ଘଟଣାକୁ ନେଇ ଆପଣମାନେ କ'ଣ ଭାବନ୍ତି? ଆପଣମାନଙ୍କ ମତ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ଏହି ସମୟରେ ସାମିଲ ଥିଲେ, ତେବେ ଆପଣମାନଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ୍ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।